ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ରେନି ଡେ, ସେଇଥିପାଇଁ କିଛି ଖାସ ଜିନିଷ ଆମ ଘରେ ବନାହେଇଛି। ଆଳୁଚପ ଆଉ ହବ ବାଇଗଣୀ ଆଉ ହବ। ଆଜି ମୁଁ ବର୍ଷାକୁ ଏନ୍ଜୟ କରୁଛି, ଆପଣ ବି ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା ଆଗକୁ ମୁଁ ଆଉ କ'ଣ କ'ଣ କରୁଛି। ବର୍ଷା ଦିନକୁ ଟେଷ୍ଟ ହେଇଛି ଦେଖନ୍ତୁ। କେଳେଇ ବର୍ଷ ବର୍ଷା ହେଉଛି, ଆଜି ଦିନଟା ରେନି ଡେ, କାଲି ବି ଏମିତି ବର୍ଷା ହେଇଥିଲା, ଆଉ ବର୍ଷା ଗୋଟେ ମିନିଟ୍ ବି ଛାଡ଼ିବାର ନାହିଁ। ଯେ ଯେମିତି ସମ୍ଭବ ବର୍ଷା ହେଉଛି, ଆଉ ଏ ବର୍ଷାରେ ଆମେ ଆଜି ପକୋଡ଼ି ଆଳୁଚପ ଖାଇଛୁ, ମଜା କରିଛୁ, ଆଉ ବହୁତ ଭଲ ଲାଗୁଛି ବର୍ଷା ଦେଖିବାକୁ। ଦେଖନ୍ତୁ କେତେ ବର୍ଷା ହେଉଛି, ଆମେମାନେ ବର୍ଷାକୁ ଏନ୍ଜୟ କରୁଛୁ, ଆପଣମାନେ ବି ବର୍ଷାକୁ ଏନ୍ଜୟ କରନ୍ତୁ। ଏଇ ବର୍ଷା ପାଗରେ ମୁଁ ଏକ ଡଙ୍ଗା ତିଆରି କରିଛି, ନେବି ଭସେଇକି ଆଣିବି, ଚାଲନ୍ତୁ ଦେଖିବା ମୁଁ କେମିତି ଡଙ୍ଗା ଭସଉଛି। ଡଙ୍ଗା ବସେଇଲି, ଦେଖନ୍ତୁ ଡଙ୍ଗା ବସେଇଲି, କେମିତି ଲାଗୁଛି, ଭଲ ଲାଗୁଛି।